ପୁଲିସ ଡ୍ରେସ୍ ପିନ୍ଧିକି ଚୋରି କରବାଟା ପଡ଼ିଲା ମହଙ୍ଗା। ଡକାୟତି କରି ଫେରାର ମାରିଲା ବେଳେ ତିନି ଜଣଙ୍କୁ କାବୁ କଲେ ଗାଁ ଲୋକେ। ଘଟଣା ଜାଗାରୁ ଚାରି ଜଣ ଫେରାର ମାରିଛନ୍। ଡେର ରାତ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ରୁବେନ ଗାଁର ରୀପା ମାଝୀଙ୍କର ଘରୁ ନଗଦ 2,40,000 ଟଙ୍କା ଚୋରି କରିଥିବା ମୋହନଗିରି ଫାଣ୍ଡିରେ ଅଭିଯୋଗ କରିଛନ୍ ପରିବାର ଲୋକେ। ଅଟକ ତିନି ଜଣ ଡକାୟତ ହେଉଛନ୍ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ପିଣ୍ଟୁ ସେଠୀ, ଆଶିଷ ଦିଗାଲ ଆର୍ ପକାରୀ ଗାଁର ସୁଧାକର ବଳିଆର ସିଂ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।